तीन नंबर रास्ता पर कौन की बड़ा लादीटा फेरीगला ସେଇଟା ଦେଖା ଟିକେ ତଳୁ ଉଠୁଛି ଉପରକୁ ସେଇଟା ଦେଖା ଟିକେ गला आउटे जाଉଛି ଏଇଟା ଆଗ ଗୋଟେ ବୁଲେଇକି ଆସିବ ଏପଟେ ଆସିବ ପୁଣି ତ ବନ୍ଧଟା धीरे धीरे कहीं से बड़े बुले के आसे ना जीव जो नहीं पुणी बुलिक तौक आस तौक आसने बहुत डर ये चढ़ के आस गाड़ी आने के चली तो पानी बंद पूरा है रखा डैम भांगी जीव अवस्था रहा सब लोग आसिक ठिया आसुना तो फेरी ना तो कहीं तो बसना छाड़ देगी आइले एबे जोटा खोलला से चढ़ के आसे से जेवाड़ा फेरुचंदी ताको तो कहीं ना खाली अच्छा
ଏଇଟା ଦେଖା ଏଇଟା ଦେଖା ତଳୁ ଆମେ ଉଠୁଛେ କଥା ଦେଖି ଏଇଟା ଦେଖ ପାହାଡ଼ତି ଚାଲିଗଲା ବୁଲେଇବା ସେ ପୁଣି ବୁଲିବ ହ୍ୟାଲୋ ହୋ ମାରିଆ ହେଇଗଲା ହେଇ ସମାଜ ଏ ଭାଇ ଟର୍ମିନାଲ ଏ ଭାଇ ଟର୍ମିନାଲ ଆଉ ଡାକିଛ ଚଢ଼େଇ ଦେଖିବ ହଁ ସେଇଟା ତ ଟର୍ମିନାଲ ଟର୍ମିନାଲ ଟିକେ ଏଠି ଚାଲ ଦେଖେଇଦେବି ଟର୍ମିନାଲ କାହାକୁ ପୁଣି ଆଉ ତଳକୁ ବୁଲେଇକି ଯିବା ନା ମୁଁ ନେଇଯାଉ ପୁଣି ତଳକୁ ଜୀବନ ଥରେ ବସିଛି ଆମେ ଯାଇଥିଲୁ ଏଠି ଭିଡ଼ିଓ କରୁଛୁ ନା ତୁ ଭିଡ଼ିଓ ତ ସରିଯାଇଛି ହ୍ୟାଲୋ ଆରମ୍ଭ କର ଏଇଟା ଦେଖା ଏଇ ଲୋକମାନଙ୍କୁ ସମସ୍ତଙ୍କୁ ଦେଖା ଯେବେଳେ ଏଇଠୁ ତଳକୁ ପକେଇବ ଏଇଠୁ ବୁଲିବ ପୁଣି ଦେଖ